ଆଉ ପପୁ ତମେ ଏଭଳିଆ କମେଣ୍ଟ କରିବା ଉଚିତ ନୁହଁ। ପପୁ ଜଣେ ଭଲ ଲୋକ, ଅହଙ୍କାରଟା ଯେତେ ବଢ଼େଇବା ଉଚିତ ନୁହଁ। ତମେ ନିର୍ଦ୍ଦୋଷରେ ଖଲାସ ହେଲ, କୋଉ ଶକ୍ତି ବଳରେ? ତମ ନିଷ୍ଠା ବଳରେ, ନା ଅର୍ଥ ବଳରେ, ନା ଶକ୍ତି ବଳରେ, ନା ପପୁଲାରିଟିରେ ମୁକ୍ତି ପାଇଲ? ତମେ ଜନସାଧାରଣଙ୍କୁ ଅଭିନନ୍ଦନ ଜଣା, ମିଡ଼ିଆକୁ ଅଭିନନ୍ଦନ ଜଣା, ମିଡ଼ିଆକୁ କ୍ରିଟିସାଇଜ୍ କରିବା ଉଚିତ ନୁହଁ। ଏ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ ଭାରତବର୍ଷର, ପୃଥିବୀର, ଓଡ଼ିଶାର ଯଦି ସର୍ବାଙ୍ଗୀନ ଉନ୍ନତି ହେଉଛି ମିଡ଼ିଆଙ୍କ ଜରିଆରେ। ମିଡ଼ିଆକୁ ତମେ ଅପମାନିତ କରନି। ସଚିବାଳୟ ଯେଉଁ କୋଠରୀ ଦିଆଯାଇଥିଲା, ମହତାବ ଦେଇଥିଲେ ମିଡ଼ିଆଙ୍କୁ, ସେ କୋଠରୀ ବନ୍ଦ କରିଦେଲା, ସଚିବାଳୟ ବନ୍ଦ। ଆଉ ପପୁ ତମେ ଏଭଳିଆ କମେଣ୍ଟ କରିବା ଉଚିତ ନୁହଁ। ପପୁ ଜଣେ ଭଲ ଲୋକ, ଅହଙ୍କାରଟା ଯେତେ ବଢ଼େଇବା ଉଚିତ ନୁହଁ। ପପୁ ବହୁତ ଭଲ, ସେ ସାନ ସାନ ଭାଇ ହେବ, ମୁଁ ତାକୁ ଦେଖିଲେ କହିବି। ତମେ ମିଡ଼ିଆକୁ ଏମିତି କ୍ରିଟିସାଇଜ୍ କରନି, ଥଟ୍ଟା କରନି, ଉପହାସ କରନି। ମିଡ଼ିଆ ଦେଶର ନୁହଁ, ପୃଥିବୀର ଚତୁର୍ଥ ସ୍ତମ୍ଭ। ଯାହା କିଛି ହେଉଛି, ଯାହା ହେବ, ମିଡ଼ିଆଙ୍କ ଜରିଆରେ। ଧନ୍ୟବାଦ।